ନୂଆବର୍ଷ ପୂର୍ବ ସନ୍ଧ୍ୟାରେ ୟୁକ୍ରେନ୍ ରାଜଧାନୀ କିଭ୍ରେ ପ୍ରଚଣ୍ଡ ଆକ୍ରମଣ, 20ରୁ ଅଧିକ କ୍ଷେପଣାସ୍ତ୍ର ମାଡ଼ କଲା ରୁଷିଆ ସେନା। ପୁରୁଣା ବର୍ଷକୁ ବିଦାୟ ଦେବା ପାଇଁ ଲୋକେ ଏକାଠି ହୋଇଥିବା ବେଳେ ଆକ୍ରମଣ, ସୁରକ୍ଷିତ ଆଶ୍ରୟସ୍ଥଳରେ ହଜାର ହଜାର ଲୋକ, ୟୁକ୍ରେନ୍ ବି ଦେଲା କଡ଼ା ଜବାବ। ଚୀନ ସମେତ ବିଭିନ୍ନ ଦେଶରେ କରୋନାର ଉଗ୍ର ରୂପ, ଭାରତରେ ଓମିକ୍ରନ୍ର ନୂଆ ଭ୍ୟାରିଏଣ୍ଟ ଚିହ୍ନଟ ପରେ ବଢ଼ିଲା ଚିନ୍ତା, ଆଲର୍ଟ ସରକାର। ଆଜିଠୁ ଚୀନ ସମେତ 6ଟି ଦେଶରୁ ଆସୁଥିବା ଯାତ୍ରୀଙ୍କ ଆର୍ଟିପିସିଆର୍ ଟେଷ୍ଟ ରିପୋର୍ଟ ନେଗେଟିଭ ବାଧ୍ୟତାମୂଳକ। କ୍ରିକେଟର ରିଷଭ ପନ୍ଥଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର, ମୁହଁ ସହ ଶରୀରର ଆଉ କିଛି ସ୍ଥାନରେ କରାଗଲା ସର୍ଜରୀ, ଆସିଲା ମୁଣ୍ଡ ଓ ମେରୁଦଣ୍ଡର ଏମ୍ଆର୍ଆଇ ରିପୋର୍ଟ, ଆବଶ୍ୟକ ପଡ଼ିଲେ ଦିଲ୍ଲୀକୁ ହୋଇପାରନ୍ତି ଏୟାରଲିଫ୍ଟ। ସୁସ୍ୱାଗତମ ନୂଆବର୍ଷ 2023, ଜଗା ଦର୍ଶନ ସହ ନୂଆବର୍ଷ ଆରମ୍ଭ ପାଇଁ ଲୋକାରଣ୍ୟ ଶ୍ରୀକ୍ଷେତ୍ର, ମହୋଦଧିରେ ସ୍ନାନ କରି ଶ୍ରୀଜୀଉଙ୍କୁ ପୂଜାର୍ଚ୍ଚନା, ଶ୍ରୀଲିଙ୍ଗରାଜ ମନ୍ଦିରରେ ବି ଭକ୍ତଙ୍କ ଗହଳି, ମା ସମଲେଇଙ୍କୁ ଦର୍ଶନ କରି ପରିବାର ଶୁଭ ମନାସିଲେ ଲୋକେ। ଆଜି ଶାମ୍ଭ ଦଶମୀ, ସୂର୍ଯ୍ୟ ଦେବତାଙ୍କ ପୂଜା ପାଇଁ କୋଣାର୍କରେ ଭିଡ଼, ଭୋରୁ ଚନ୍ଦ୍ରଭାଗରେ ବୁଡ଼ ପକାଇ ନୂଆବର୍ଷର ପ୍ରଥମ ସୂର୍ଯ୍ୟଙ୍କୁ ଦର୍ଶନ ସହ ଅର୍ଘ୍ୟ ଅର୍ପଣ କଲେ ଶ୍ରଦ୍ଧାଳୁ। ଏବଂ ଦେଶବାସୀଙ୍କୁ ନୂଆବର୍ଷର ଅଭିନନ୍ଦନ ଜଣାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ମୋଦି ଜଣାଇଲେ ଶୁଭେଚ୍ଛା, ସୁଖ ସମୃଦ୍ଧି କାମନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଟ୍ୱିଟ୍ କରି ଜଣାଇଲେ ଅଭିନନ୍ଦନ।